ମିଳିଛି ସୁଯୋଗ ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁଭ ଖ୍ରୀଷ୍ଟଙ୍କୁ କରହେ ତ୍ୱରିତେ ସାକ୍ଷାତ ଶେଷ ବିଚାରର ଦିନ ଯେ ନିକଟ ବିବେଚ। প্রিয় শ্রোতা বন্ধু, প্রভু যীশু খ্ରୀଷ୍ଟଙ୍କ ସର୍ବୋଚ୍ଚ ନାମରେ ଆପଣଙ୍କୁ ଶୁଭେଚ୍ଛା। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟର 17 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି କହିଲେ, ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। ଏଇଠାରେ ବ୍ୟବସ୍ଥାର ଅର୍ଥ ଈଶ୍ୱରଙ୍କ ଆଜ୍ଞା, ଯାହା ଈଶ୍ୱର ମନୁଷ୍ୟକୁ ଦେଲେ ଯେପରି ସେ ଯଥାର୍ଥ ଜୀବନଯାପନ କରିବ। ଈଶ୍ୱରଙ୍କର ଆଜ୍ଞା ଉତ୍ତମ, ପବିତ୍ର, ମାତ୍ର ବାସ୍ତବ ବିଷୟ ହେଉଛି ଯେ କୌଣସି ବ୍ୟକ୍ତି ଏହା ସମ୍ପୂର୍ଣ୍ଣ ରୂପେ ପାଳନ କରିପାରି ନାହିଁ। ଆମେ କେତେବେଳେ ମିଥ୍ୟା କହିଦେଉ, ଭୁଲ ଚିନ୍ତା କରିଥାଉ, ସ୍ୱାର୍ଥପର ହୋଇଥାଉ, ଈଶ୍ୱରଙ୍କର ଇଚ୍ଛାରୁ ସ୍ଖଳିତ ହୋଇଥାଉ। ଯଦି ଆମେ ଗୋଟିଏ ଆଜ୍ଞା ଲଙ୍ଘନ କରୁ, ତେବେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦୋଷୀ ସାବ୍ୟସ୍ତ ହେଉ। ଏଥିପାଇଁ ସମସ୍ୟା ଆଜ୍ଞାରେ ନାହିଁ, ସମସ୍ୟା ଆମଠାରେ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ସ୍ପଷ୍ଟ ରୂପେ କହନ୍ତି ଯେ ସେ ଈଶ୍ୱରଙ୍କର ଆଜ୍ଞା ସବୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବାକୁ ଆସିଲେ। ହଁ, ସେ ତାହା ସମ୍ପୂର୍ଣ୍ଣ ରୂପେ ପାଳନ କଲେ। ଯାହା ଆମେ କରିପାରିନାହୁଁ, ତାହା ପ୍ରଭୁ ଯୀଶୁ ସମ୍ପୂର୍ଣ୍ଣ କଲେ। ପ୍ରଭୁ ଯୀଶୁ ପ୍ରତ୍ୟେକ ଆଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ପାଳନ କଲେ। ବାଇବଲ କହେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ ଜ୍ଞାତ ହେଲେ ନାହିଁ, ସେ କୌଣସି ପାପ କଲେ ନାହିଁ। ତାଙ୍କ ଜୀବନରେ ପାପର ଲେଶ ମାତ୍ର ନଥିଲା। ସେ ସମ୍ପୂର୍ଣ୍ଣ ପବିତ୍ର ଜୀବନଯାପନ କରି ଆମ ପାଇଁ ଆପଣା ଜୀବନ କ୍ରୁଶରେ ବଳିଦାନ କଲେ, ଯେପରି ଆମେ ଭାରଗ୍ରସ୍ତ ଦଣ୍ଡଗ୍ରସ୍ତ ନ ହେଉ। ସେ ମୃତ୍ୟୁ ଗ୍ରହଣ କଲେ, ତୃତୀୟ ଦିନରେ ଉତ୍ଥିତ ହେଲେ। ପ୍ରିୟ ବନ୍ଧୁ, ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଈଶ୍ୱର ଆପଣଙ୍କୁ ଖ୍ରୀଷ୍ଟଙ୍କଠାରେ ଏହିପରି ଗ୍ରହଣ କରନ୍ତି ଯେ ସତେ ଯେପରି ଆପଣ ତାହାଙ୍କର ସମସ୍ତ ଆଜ୍ଞା ପାଳନ କରିଛନ୍ତି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ ତାହା ପାଳନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଆପଣ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଅନନ୍ତ ଜୀବନରେ ପ୍ରବେଶ କରିପାରିବେ। ଏଥିପାଇଁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।